ବନ୍ଧୁଗଣ, ଆଜି ଆମେ ଜୀବନର ଦୌଡ଼ରେ ଏତେ ବ୍ୟସ୍ତ ହୋଇଯାଇଛୁ କି ଆମ ପଛରେ ଛିଡ଼ା ହୋଇଥିବା ସେହି ଦୁଇଟି ପାହାଡ଼କୁ ଦେଖିବାକୁ ଭୁଲି ଯାଉଛୁ। ସେମାନେ ହେଉଛନ୍ତି ଆମର ବାପା ଏବଂ ମା। ଛୋଟବେଳର କଥା ମନେ ପଡ଼େ, ଯେତେବେଳେ ବାପା ଆମ ପାଇଁ କଷ୍ଟ କରି ଖରାରେ କାମ କରୁଥିଲେ, କେବଳ ଏଇଥିପାଇଁ କି ଆମେ ଭଲ ପାଠ ପଢ଼ିବୁ, ବଡ଼ ମଣିଷ ହେବୁ। ସେ ନିଜ ପାଇଁ ନୂଆ ଲୁଗା କିଣୁନଥିଲେ, କିନ୍ତୁ ଆମର ସବୁ ଖୁସି ପୂରଣ କରୁଥିଲେ। ଆଉ ମା, ସେ ତ ପୁରା ଦୁନିଆର ସବୁଠୁ ବଡ଼ ତ୍ୟାଗୀ। ଘରର ସବୁ କାମ ସାରି ନିଜେ ଶେଷରେ ଖାଉଥିଲେ। ବେଳେବେଳେ ଯଦି ଖାଦ୍ୟ କମ୍ ପଡ଼ିଯାଉଥିଲା, ସେ ହସି ହସି କହୁଥିଲେ, "ମୋର ଭୋକ ନାହିଁ, ତୁ ଖାଇଦେ।" ସେହି ସମୟରେ ତାଙ୍କ ଆଖିରେ ଥିବା ସେହି ସ୍ନେହ ଏବଂ ତ୍ୟାଗକୁ ଆମେ ବୁଝିପାରୁନଥିଲେ। ଆଜି ଆମେ ବଡ଼ ହୋଇଯାଇଛୁ, ଚାକିରି କରୁଛୁ, ନିଜ ପରିବାର ଗଢ଼ିଛୁ, କିନ୍ତୁ ସେମାନେ ଏବେ ବୃଦ୍ଧ ହୋଇଯାଇଛନ୍ତି। ତାଙ୍କ ହାତ ଥରୁଛି, ଆଖିକୁ କମ୍ ଦେଖାଯାଉଛି। ବେଳେବେଳେ ଆମେ ତାଙ୍କ ଉପରେ ଚିଡ଼ି ଯାଉ, ତାଙ୍କ କଥାକୁ ଶୁଣୁନାହିଁ। କିନ୍ତୁ ଗୋଟିଏ କଥା ଚିନ୍ତା କରନ୍ତୁ, ଯଦି ସେଦିନ ସେମାନେ ଆମ ଉପରେ ଚିଡ଼ିଥାନ୍ତେ, ତେବେ ଆଜି ଆମେ ଏହି ସ୍ଥାନରେ ଥାଆନ୍ତେ କି? ସମୟ କମ୍ ଅଛି ବନ୍ଧୁଗଣ। ବାପା ମାଆଙ୍କୁ ପରେ ଫଟୋରେ ଫୁଲମାଳ ଚଢ଼ାଇବା ଅପେକ୍ଷା ସେମାନେ ବଞ୍ଚିଥିବା ବେଳେ ତାଙ୍କ ହାତ ଧରି ଟିକେ ସମୟ ବିତାନ୍ତୁ। ତାଙ୍କୁ ଦୁନିଆର ସବୁଠୁ ବଡ଼ ତୀର୍ଥ ଦର୍ଶନ କରାନ୍ତୁ। ତାଙ୍କୁ ଦୁନିଆର ସବୁ ଖୁସି ଦିଅନ୍ତୁ, କାରଣ ବାପା ମା ଚାଲିଗଲା ପରେ ଏହି ଦୁନିଆ ପୁରା ଶୂନ୍ୟ ଲାଗିବ। ଆସନ୍ତୁ, ଆଜି ଶପଥ ନେବା କି ଆମେ ଆମ ବାପା ମାଙ୍କୁ କେବେ ବି ଦୁଃଖ ଦେବାନି, ତାଙ୍କୁ ଦୁନିଆର ସବୁଠୁ ସୁଖୀ ବାପା ମା କରିବା, କାରଣ ସେମାନେ ହିଁ ଆମର ପ୍ରକୃତ ଭଗବାନ। ବନ୍ଧୁଗଣ, ଶେଷରେ ଏତିକି କହିବି, ଦୁନିଆରେ ସବୁକିଛି ପୁଣି ଥରେ ମିଳିଯାଇପାରେ, କିନ୍ତୁ ବାପା ମାଙ୍କ ଆଶୀର୍ବାଦ ଏବଂ ସେମାନଙ୍କ ସ୍ନେହ ଥରେ ହରାଇଦେଲେ ଆଉ କେବେ ମିଳେ ନାହିଁ। ଯଦି ଆଜିର ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କୁ ଏହା ସେୟାର କରନ୍ତୁ, ଯେମିତିକି ସେମାନେ ବି ନିଜ ବାପା ମାଙ୍କ ମୂଲ୍ୟ ବୁଝିପାରିବେ। ଆଉ ଯଦି ଆପଣ ନିଜ ବାପା ମାଙ୍କୁ ଦୁନିଆର ସବୁଠୁ ବଡ଼ ଭଗବାନ ବୋଲି ମାନନ୍ତି, ତେବେ ଏହି ବାପା ମା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାରର ସଦସ୍ୟ ହୁଅନ୍ତୁ। କମେଣ୍ଟରେ "ଜୟ ବାପା ମା" ଲେଖିବାକୁ ଜମା ଭୁଲିବେନି। ରହୁଛି, ଦେଖାହେବ ଆଉ ଏକ ନୂଆ ଭାବପୂର୍ଣ୍ଣ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଏବଂ ନିଜ ବାପା ମାଙ୍କର ଯତ୍ନ ନିଅନ୍ତୁ।